মা হয়েছন্তি সে ধ্যান ও একাগ্রতা পূর্ণযোগ বাস্তবতী দর্শন বহির গুড়ি জায়গায় লেখা হয়েছে যে সমবেত ধ্যান আদৌ বাঞ্ছনীয় নুহে মু তাহাকু অনুমোদন করে নাহি ইহা অনেক সমস্যা সৃষ্টি করে ইহা আদৌ নিরাপদ নুহে তেণু বরং ইহা বন্ধ করে দেওয়া উচিত। তারপরে তার পুনি মা কহিলে আপন যেন গোটে কথা কহতি মু প্রকৃত সেটা বি এবে বহুত থর কলেন বহুত মাত করুছি যে আমি শিবনগর বইটা গোটে জায়গায় পড়ুছু আপন সেটা কহতি অন্য জায়গায় পুনি সেটা অলগা লেখা হইতব সে বলে মা বিঠে বি লিখুছন্তি যদি ধ্যান করুথবা ব্যক্তি মানকর মন হইতব একমুখী সমস্তক মন মধ্যে থিব সুসঙ্গতি ও সহযোগ সেমানে সর্বদা সচেতন থিবা উচিত যে সেমানে কেবল এক হি আদর্শ পাই সেঠারে উপস্থিত হইছন্তি কোনসে বিভাজিত আদর্শ পাই নহে মেইটা লেখা হইছে কিন্তু আমি সেটা মু এটা নুয়া দেখিলি বলে আপনাকে বুঝি বুঝি দেউছি আমি যেটি গোটে শিবির করিবা কিছু গোটে করিবা সেটি গোটে হ্যাঁ গ্রুপ ডিসকশন রিলিক্স সেন্টার ভিতরে চলা যে বর্তমান ছটা বাজিগা জলদি অধা ঘন্টা বর্তমান আমার বর্তমান ধ্যান করবার আছে তার প্রভাবটা হয়ে কেমতি সেটা আমি জানিবা কেমতি প্রভাব পড়ুছে কোন তার সে আমি যদি উদ্দেশ্য মহান রক্ষিছে সমস্তঙ্কর তাহলে সেটা বহুত আমার সাময়িক সাধনাটা বহুত সাহায্য করিব সাময়িক ধ্যানটা কিন্তু আমার যদি মন সবু ইয়াডে সিয়াডে হইকি রয়েছে তাহলে জনে কলে সে যে বেনিফিট পাইব সেটা বি কমিযিব যেমতি মনকর হাত ধরা ধরে কি পাহাড় চড়ুছ তাহলে মনকর তোম গোড় খসি গেলা কিছু চিন্তা নেই অন্য মানে তো হাত তোমার ধরিথিবে সময় উপরকে উঠিযিব যদি সময় হাত ধরা ধরি ন হইকি সমস্তে ঠেলা ঠেলি হওয়া পাই চাহুব তাহলে তুমি যে চড়িকি যাও একা চড়ি যাইলে পড়িবার যেত চান্স কম থিব তাঠু অধিক পড়িবার চান্স আসবে কারণ সমস্তে ঠেলিবে তোমাকে তোমাকে উপরক চড়াইকে দেবেনি সেটি কম হল মাইনস হল সমস্ত যে মিশিকি উপরক চড়িল তাদ্বারা তোমার ক্ষতি হবার চান্স আছে কারণ সেমানে তোমাকে ঠেলি পকাই দেবে তুমি যদি সমস্তে মিশিকি যাওয়া পাই চাইব হাত ধরা ধরি করি তাহলে তুমি পড়িগলে বি পড়বনি তলু খসবনি কারণ অন্য মানে তোমার হাতটা ধরে দিয়েছে সেমতি ব্যক্তিগত সাধনা ও সমূহ সাধনা ভিতরে এই ফরকটা রয়েছে সেপরে মা লিখছেন যে যে সমস্তে একা সঙ্গে বসে পড়ন্তি কিন্তু কে কুয়াড়ে চিন্তা করতে তার ঠিক ঠিকানা নাই সেমতি নুহ মা লিখছেন মানে কিছু জন ব্যক্তি বার কেমতি বার গোটে লিখিলে যদি কিন্তু পরে সেটাকে বি মনা করছেন কিন্তু কিছু জন ব্যক্তি যদি গোটে উদ্দেশ্য নেই মেডিটেশন করবে তাহলে বহুত পাওয়ারফুল হব এটা গুরুত্ব দেওয়া পাই সব কথা কুয়া হচ্ছে আমি যে প্র্যাকটিস করছে রেলি সেন্টার হো কি প্লে গ্রাউন্ড হো ইয়া উদ্দেশ্য হচ্ছে আমি সেটি মেডিটেশনটা কেমতি কলেকটিভলি শিখিবা সেপাই মা সব এলাও করছেন তিন প্রকার পয়েন্ট হয়ে গেল দেখ প্রথমটা হচ্ছে তুমি জাণিশুণি জিনিসটা ডিস্টর্ব করা চাহছ সেটি বসে পড়ছ তুমি চাহন মেডিটেশন এটা গোটে মন্দ উদ্দেশ্যটা রয়েছে আর গোটে হচ্ছে তোমার বহু মহান উদ্দেশ্য রয়েছে সে একাগ্র হয়ে সমস্তে গোটে জিনিস চাহছ আর গোটে হচ্ছে সমস্তে গোটে আন্তরিকতার সহিত নিজকে প্রস্তুত করছ আমি যে করছে মেডিটেশন প্রস্তুতি পাই করছে তেমন সেতরে এতে ডেঞ্জার নাই যেতিকি অন্য মানে জানিশুনি জিনিসকে বিগাড়িবা পাই বসিথিবে সমস্তে এবং মনকর কি ত্যাগ কলা চাষ মেডিটেশন করিবা কলা বেলকু জনে কৌত ভাল লাগলা মল্লা বলে মতো মো মতো এমনি হইরাণ করছিল মল্লা বলে আর জনে সতরে প্রেয়ার করতে সে যে পরস্পর সব গোলমাড়িয়া পরিস্থিতি সৃষ্টি হব কিন্তু আমার তো সেসব জানিবার বাট নেই তেমন আমি যেত প্রার্থনা করিবা মাকে মা কুচি ক্রিয়েট ইউর ওন স্পিরিচুয়াল আটমোসফিয়ার তুমি তোমার চারিআডে নিজ চারিআডে গোটে আধ্যাত্মিক পরিবেশ ক্রিয়েট কর যদ্বারা কি অন্য মানক প্রভাবে তুমি পড়বনি মা আউ তুমি এই দুজন ভিতরে আউ কার প্রভাব তোম উপরে পড়বনি যেতবে সেমানে পজিটিভ হবে সেতবে তার প্রভাবটা কলেকটিভ লেভেলে গ্রোথটা হয়ে পারিব তেমন সেতিক দিন যাই
ନିଜର ଗୋଟେ ଆଧ୍ୟାତ୍ମିକ ବାତାବରଣ କ୍ରିଏଟ୍ କର। କେମିତି କରିବ? ଯଦି ମାଆଙ୍କ ପାଇଁ ବଞ୍ଚୁଥିବ ତାହେଲେ ତମ ଚାରିଆଡ଼େ ଗୋଟେ ଆଧ୍ୟାତ୍ମିକ ବାତାବରଣ କ୍ରିଏଟ୍ ହବ, ଯୋଉଟାକି ଅନ୍ୟମାନଙ୍କର ଆକ୍ରମଣକୁ ମଧ୍ୟ ରକ୍ଷା କରିପାରିବ। ଭାଇ ମୋର ଗୋଟେ ପ୍ରଶ୍ନ ଥିଲା ଭାଇ, ଯୋଉ ମାନେ ଯୋଉ ସଙ୍ଗୀତର ଏମିତି ଗୋଟେ ଯୋଉ ଶକ୍ତି ଥିଲା ମାନେ ପୁରାତନ ସମୟରେ, ମାନେ ସେମାନେ ଗାଇଲେ ମାନେ ଦୀପ ଜଳି ଯାଉଥିଲା, ବର୍ଷା ବି ହଉଥିଲା, ଯୋଉ ମେଘବଲାର ଯୋଉ ରାଗରେ ଗାଇଲେ ସେମାନେ ଯୋଉ ବର୍ଷାଟା ହଉଥିଲା, ମାନେ ତାର ଏବେ ତ ସେମିତି ସେ ଜିନିଷଟା ହଉନି ଭାଇ। ଲତା ମଙ୍ଗେସକର ଏତେ ଭଲ ଗାଏ, ସେମିତି କଣ ସେମିତି ହେଇଛି? ମାନେ କଣ ସେଇ ସମୟରେ ସେ ଶକ୍ତିଟା କଣ ଥିଲା ସେ ସଙ୍ଗୀତରେ ଯେ ମେଘ ବି ବର୍ଷୁଥିଲା ଭାଇ, ସେଟା ଟିକେ କହିଦିଅନ୍ତୁ ଭାଇ। ନାଇଁ ନାଇଁ ସେଯାକ ସୂକ୍ଷ୍ମ ଜଗତରେ ବସୁଥିଲା। ଆମର ସ୍ଥୂଳ ଜଗତରେ ଏବେ ବହୁତ କଷ୍ଟ କରିବାକୁ ପଡୁଛି। ମାଙ୍କୁ ପଚରା ଗଲା, ମା ଯେତେବେଳେ ପ୍ରହଲ୍ଲାଦ ହରିନାମ ଜପ କରୁଥିଲା ତାକୁ ପାହାଡ ଉପରୁ ପକେଇ ଦେଲେ ବି କିଛି ହଉନଥିଲା, ଏଇଟା କଣ ସତରେ ଘଟୁଛି ନା ଏବେ ଘଟିପାରିବ? ମା କହିଲେ ସେଟା ସୂକ୍ଷ୍ମ ଜଗତରେ ଘଟୁଥିଲା, ସୂକ୍ଷ୍ମ ଜଗତରେ ସେସବୁ ଟିକେ ସହଜ, ସ୍ଥୂଳ ଜଗତରେ ଆହୁରି ମାଷ୍ଟ୍ରି ଆଣିବାକୁ ପଡ଼େ। ସେଥିପାଇଁ ଅତିମାନ ଶକ୍ତି ବର୍ତ୍ତମାନ ଆସିଛି, ବର୍ତ୍ତମାନ ମା କହୁଛନ୍ତି ସେସବୁ ସ୍ଥୂଳ ଜଗତରେ ବି ଘଟିବ ରୂପାନ୍ତର ପରେ। କିନ୍ତୁ ଆମର ଅତୀତରେ ଯାହା ସବୁ ଘଟିଛି, ଯେତେ ସବୁ ମିରାକଲ ସବୁ ଦେଖିଛ, ମୀରାବାଈଙ୍କୁ ବିଷ ପିଏ ଦେଲେ କିଛି ହେଲାନି, ଏସବୁ ବହୁତ ଜିନିଷ ସୂକ୍ଷ୍ମ ଜଗତରେ ଘଟିଛି। ଆମର ବର୍ତ୍ତମାନ କଳି ଯୁଗଟା ପୁରା ପୁରାରେ ସ୍ଥୂଳ ଜଗତ, ସେଥିପାଇଁ ଏଇଟା ଆମ ପାଇଁ ଚ୍ୟାଲେଞ୍ଜିଂ। ଆମେ ସେତେବେଳେ କରିବା ପାଇଁ ଡିଷ୍ଟର୍ବାନ୍ସ ବେଶି ନଥିଲା, ଭଲ ଭାବରେ ସାଧନା କରିପାରୁଥିଲେ, କିନ୍ତୁ ଫଳଟା ପାଇବା ପାଇଁ ମଧ୍ୟ ସ୍ଥୂଳ ଜଗତର ଯୋଉ ପ୍ରତିରୋଧ ଶକ୍ତି ରହିଛି ସେଟା ବି କମ୍ ଥିଲା। ତେଣୁ ସାଧନା ସହଜ ଥିଲା, ଫଳ ସହଜରେ ମିଳିପାରୁଥିଲା। ବର୍ତ୍ତମାନ ସାଧନା ବି କଷ୍ଟ, ଫଳ ବି କଷ୍ଟ, କିନ୍ତୁ ଫରକ ରହିଲା ସେ ଅତୀତର ସାଧନା ସବୁ ସ୍ଥାୟୀ ନାହିଁ, ଏଇଠି ଯଦି ସାଧନା ଆସିଗଲା ଏଇଟା ସ୍ଥାୟୀ ରୂପ ନବ। ସେଥିପାଇଁ ଏଇଟା କଳିଯୁଗଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଠି ଆମେ ଭୌତିକ ସ୍ତରରେ ବିଜୟ ହାସଲ କରିବୁ। ଶ୍ରୀ ଯୋଉ ଅତିମାନ ଶକ୍ତି ଆସିବ ଭୌତିକ ସ୍ତରରେ ବିଜୟ ହାସଲ କରିବୁ, ଯୋଉଟାକି ପରମାନେଣ୍ଟ। ଅତୀତରେ ଯାହା ଯାହା ସବୁ ସିଦ୍ଧି ହେଇଥିଲା ସେ ଯିଏ କରିଥିଲା ତା ପାଖରେ ଥିଲା, ସେ ବି ନାହିଁ ଆଉ। ତେଣୁ ସାମୂହିକ ସ୍ତରରେ ତ କିଛି ହେଇନି, ଯାହା ଥିଲା ସେ ମାନେ ରବର ବ୍ୟାଣ୍ଡ ଭଳିଆ କିଛି ବି ପରିବର୍ତ୍ତନ ହେଇନି, କିନ୍ତୁ ଏବେ ଯୋଉ ପରିବର୍ତ୍ତନ ଆସିବ ଏଇଟା ସ୍ଥାୟୀ ପରିବର୍ତ୍ତନ ଜଗତରେ ଦେଖାଯିବ ଏବଂ ସ୍ଥାୟୀ ପରିବର୍ତ୍ତନ ଆସିବ, କିନ୍ତୁ ଏତେ ସହଜ ନୁହଁ ଅତୀତ ଭଳିଆ। ମାଙ୍କୁ ପଚରା ଗଲା, ମା ସତ୍ୟ ଯୁଗ ପୃଥିବୀରେ ଘଟିଛି ନା ଆଉ କୋଉଠି ଘଟିଛି? ମା କହୁଛନ୍ତି ସୂକ୍ଷ୍ମ ଜଗତରେ ଘଟିଛି ସତ୍ୟ ଯୁଗ, ତ୍ରେତୟା ଯୁଗ ମଧ୍ୟ ସୂକ୍ଷ୍ମ ଜଗତରେ ଘଟିଛି, ତାର ପ୍ରଭାବ କେବଳ ସ୍ଥୂଳ ଜଗତରେ ପଡିଛି, ଆଉ ଦ୍ୱାପର ଯୁଗର କିଛି ଅଂଶ ସ୍ଥୂଳ ଜଗତରେ ଘଟିଛି, କିଛି ଅଂଶ ସୂକ୍ଷ୍ମ ଜଗତରେ ଘଟିଛି, କଳି ଯୁଗରେ ସବୁ ଯାକ ସ୍ଥୂଳ ଜଗତରେ ଘଟିବ। ଭାଇ ଯୋଉ ତାନସେନ ଯୋଉ ଗାଉଥିଲେ ସେ ତାଙ୍କର ବି ତ ଇଏ ହଉଥିଲା ନା କଣ ଭାଇ, ଯୋଉ ଆକବର ନା ବାବାଙ୍କ ଆକବରଙ୍କ ଯୋଉ ସଭା ଥିଲେ ଯୋଉ ତାନସେନ? ଏଠି ସ୍ଥୂଳ ଜଗତରେ ତାର ପରିଣାମ ତାର ସଂଖ୍ୟା କମିଯାଇଛି, ସେତେବେଳେ ସେଟା ସହଜ ଥିଲା, ଏବେ 100 ଜଣରେ ଗୋଟେ ଜଣଙ୍କର ଘଟିଲା ବେଳକୁ ସେଠି 100 ଜଣରେ 50 ଜଣ ଘଟୁଥିଲା। ଭାଇ ଯୋଉ ଆମର ଆଲୋଚନା ହଉଥିଲା, ମା କହୁଛନ୍ତି ଯୋଉ ପ୍ରଳୟ 6 ଥର ହେଇସାରିଛି, କଣ ଯେମିତିକି ସୃଷ୍ଟିର ମୂଳରୁ କିଛି ସୃଷ୍ଟି ହେଇନଥିଲା, ଜଡ଼ ଜଗତ ସୃଷ୍ଟି ହେଇଥିଲା, ତାପରେ ଧୀରେ ଧୀରେ ପ୍ରାଣ ମନ ଏମିତି ସବୁ ଆସିଲା, ସେ ଯୋଉ 6 ଥର ସୃଷ୍ଟି ହେଲା ସେମିତି କଣ ମୂଳରୁ ଯେମିତି କିଛି ନଥିଲା ସେଇଭଳି ପୁରା ପ୍ରଳୟ ହେଲା ପରେ ପୁରା ସବୁ ନିଶ୍ଚିହ୍ନ ହେଇଯାଇଥିଲା, ନା ସବୁକିଛି ଥାଇକି କିଛି ନଷ୍ଟ ହେଲା ପରେ ପୁଣି ନ୍ୟୁ କ୍ରିଏସନ୍ ହେଲା, ଏମିତି କଣ ହେଇଛି ଭାଇ ଟିକେ ଭଲ ଭାବରେ ବୁଝେଇବେ ନା? ନାଇଁ ତାର ଏସେନ୍ସ ରହିଗଲା କିନ୍ତୁ ବାକି ସବୁ ଡେଷ୍ଟ୍ରୟ ହେଇଗଲା, ଏସେନ୍ସ ରହିଯିବ, ସେ ଏସେନ୍ସଟା ପୁଣି ଥରେ ରୂପ ନବ। ଯେମିତି ଆମର ସତ୍ୟଯୁଗରେ ଯୋଉ ମାଛ ସମସ୍ତଙ୍କୁ ବାଛି ବାଛି ତାର ବିହନ ସବୁ ରଖିଦେଲା, ତାପରେ ପ୍ରଳୟ ହେଲା ବୋଲି ଆମର ଯୋଉ ପୁରାଣରେ ଅଛି, ତାର ଅର୍ଥ ହଉଛି ଯେ ପ୍ରତ୍ୟେକ ସୃଷ୍ଟିରେ ଯୋଉ ପ୍ରଗତି କରିଛି ସେ ପ୍ରଗତିର ଚେତନାଟା ରହିଗଲା, ବାକି ସବୁ ଧ୍ୱଂସ ହେଇଗଲା, ପୁଣି ସେ ଚେତନାଟା ଆଗକୁ ଗଲା। ତେଣୁ ସେଥିପାଇଁ 6ଟା ପ୍ରଳୟର କାମ ଦେଲା, ନହେଲେ ତ ପ୍ରଥମ ପ୍ରଳୟ, ଦ୍ୱିତୀୟ ପ୍ରଳୟ, ତୃତୀୟ ପ୍ରଳୟ ଯଦି ସମାନ ଥାନ୍ତା ତାହେଲେ 6ଟା ପ୍ରଳୟର ଅର୍ଥ କଣ ଥାନ୍ତା? 7ମ ପ୍ରଳୟଟା କାହିଁକି ଗୁରୁତ୍ୱପୂର୍ଣ୍ଣ ହେଲା? କାରଣ ଗୋଟେ ଗୋଟେ ପ୍ରଳୟରେ ସବୁଦିନ ନଷ୍ଟ ହେଲେ ମଧ୍ୟ ତାର ଯୋଉ ଏସେନ୍ସ ରହୁଛି, ତାର ବୀଜ ଯୋଉ ରହୁଛି ସେଇଟା ପ୍ରୋଟେକ୍ଟେଡ ହେଇଯାଉଛି, ସେଇଟା ପୁଣି ଆର ସୃଷ୍ଟି ବେଳକୁ ସେ ସେଇ ଏକ୍ସପିରିଏନ୍ସକୁ ନେଇକି ଆଗକୁ ଯାଉଛି।
ଭାଇ ଆମର ଯୋଉ ଏ ଯୋଉ ଉପକୂଳ ଅଞ୍ଚଳରେ ଓଡ଼ିଶାରେ ମହାବାତ୍ୟା ଆସିଲା, ବହୁତ ନଷ୍ଟଭ୍ରଷ୍ଟ ହେଲା, ସେଥିରେ ମାଙ୍କୁ କ'ଣ ପ୍ରଶ୍ନ କରାଯାଇଥିଲା? ମା କହିଲେ ନାଇଁ, ଉପତ୍ୟକା ଅଞ୍ଚଳରେ ମା ଜାଣିପାରୁଥିଲେ ନା କିଛି ନା କିଛି ଏମିତି ହବ। ତାକୁ କ'ଣ ଖଣ୍ଡ ପ୍ରଳୟ ବୋଲି କୁହାହଉଛି? ଯୋଉ କ'ଣ ସେଇ ଶବ୍ଦଟା ମାଳିକାରେ ରହୁଛି କ'ଣ କରୁଛି, ସେଇଟା କ'ଣ ଖଣ୍ଡ ପ୍ରଳୟ ଭାଇ? ନା ଆମକୁ ଏମିତି ଆଘାତ ଦେଇକି ପୁଣି ଗୋଟେ ଭଲ ଦିଗକୁ ଉତ୍ତୀର୍ଣ୍ଣ କରିବା ପାଇଁ ସବୁ ଆଘାତ ଆସୁଛି ପ୍ରକୃତି ଦେବୀଙ୍କର। ହଁ, ତାମସିକତା ଜଡ଼ତା ଯଦି ପ୍ରବଳ ହେଉଛି ତାକୁ ଭାଙ୍ଗିବା ପାଇଁ ଏସବୁର ଆବଶ୍ୟକତା ପଡୁଛି। ଅସଦିଚ୍ଛା, ତାମସିକତା, ଜଡ଼ତା ଏସବୁ ପ୍ରବଳ ହେଲେ ସମୂହ ସ୍ତରରେ ସେତେବେଳେ ଏସବୁ ଆସେ। ଭଗବାନଙ୍କ ପ୍ରତି ଯଦି ମାନେ ବିରୋଧୀ ବିରୋଧ ବିରୋଧାଭାସଟା ବେଶୀ ଆସେ, ବିରୋଧ ବେଶୀ ହୁଏ, ତଥାପି ଏସବୁ ଜିନିଷ ହୁଏ। ଯେତେବେଳେ ଗୋଟେ ସାଇକ୍ଲୋନ ଆସିଥିଲା ଓଡ଼ିଶା ଆଡ଼କୁ, କିନ୍ତୁ ଓଡ଼ିଶା ସେତେବେଳେ ଓଡ଼ିଶାର ଆମର ନେତାମାନେ ମାଙ୍କ ପ୍ରତି ଉନ୍ମୁକ୍ତ ଥିଲେ, ସେ ଓଡ଼ିଶା ପାଖକୁ ଆସିକି ଫେରିଗଲା, ବାଂଲାଦେଶ ଆଡ଼କୁ ପଳେଇଲା। ତେଣୁ ଆମର ସେମିତି ଏ ଯୋଉ ଅସୁବିଧାକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଜଡ଼ତା, ତାମସିକତା, ତାପରେ ଭଗବତ ବିରୋଧୀ ଚେତନା ଏସବୁ ରହିଲେ ଏସବୁ ହବ। ହଁ ଭାଇ, ଏଇ ଯୋଉ ଖଣ୍ଡ ପ୍ରଳୟ ଶବ୍ଦଟା ୟୁଜ କରାହେଇଛି, ଏଇଟା କ'ଣ? ସେଇଟା ଯୋଉ ଏ ତ ଝଡ଼ ଝଞ୍ଜା ଆସିବ, ପ୍ରକୃତି ଦେବୀ ଆମକୁ ପ୍ରସ୍ତୁତ କରିବା ପାଇଁ ଏସବୁ ବ୍ୟାଘାତ ଦଉଛନ୍ତି, ଖଣ୍ଡ ପ୍ରଳୟ ଶବ୍ଦ କ'ଣ ବୁଝିବା ଭାଇ? ଖଣ୍ଡ ପ୍ରଳୟ ମାନେ ପ୍ରଳୟର ପାଖାପାଖି, କିନ୍ତୁ ପୁରା ନଷ୍ଟ ହବନି। ପରସେଣ୍ଟେଜ ଯଦି ତମେ ଯିବ 99% ଖଣ୍ଡ ପ୍ରଳୟ ହିଁ, 100 ହେଲା ବେଳକୁ ପ୍ରଳୟ କୁହାଯାଉଛି। ଭାଇ ଆଉ ଗୋଟେ ପ୍ରଶ୍ନ ଅଛି, ଯେଉଁ ଅସୁର ମାନେ ଶ୍ରୀରାମଙ୍କ ପ୍ରଭୁ ଶ୍ରୀରାମଙ୍କ ସମୟରେ ଶ୍ରୀକୃଷ୍ଣଙ୍କ ସମୟରେ ସେମାନେ ଆସି ଅସୁର ମାନଙ୍କୁ ବିନାଶ କଲେ, ବହୁତ କଥା ଆମକୁ ଶିକ୍ଷା ଦେବା ପାଇଁ, ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ରାଜନୈତିକ ଶିକ୍ଷା ଏସବୁ ଶିକ୍ଷା ମିଳିଛି ଶ୍ରୀକୃଷ୍ଣଙ୍କ ସମୟରୁ, ଶ୍ରୀରାମଙ୍କ ସମୟରୁ ଆମେ ବହୁତ କିଛି ଶିଖୁଛୁ। କିନ୍ତୁ ଆମ ଭିତରେ ସେଇ ସାଧାରଣ ଭାବରେ ବର୍ତ୍ତମାନ ମା ଶ୍ରୀମନ୍ଦଙ୍କ ଧାରାରେ ଆସିକି ମଧ୍ୟ ଆମେ ସାଧାରଣ ଜୀବନ, ଯୋଉଟା ଅର୍ଡିନାରି ଲାଇଫ କହୁଛନ୍ତି, ସାଧାରଣ ଜୀବନଯାପନ ବଞ୍ଚୁଥିବା ଲୋକମାନେ ଆମ ଭିତରେ ମଧ୍ୟ ଆସୁରିକ ପ୍ରବୃତ୍ତି ତାମସିକ ସ୍ତରରେ ରହୁଛି। ଏଇ ଆମେମାନେ କ'ଣ ଅଗ୍ରଗତି କରିବା ପାଇଁ ମାଙ୍କୁ ଜାଣି ସୁଦ୍ଧା ସାଧନା କ୍ଷେତ୍ରରେ ଆମେ ଆଗେଇ ପାରୁନାହୁଁ, ଏଗୁଡ଼ିକ ସେଇ ଆସୁରିକ ପ୍ରକୃତିର ଅଂଶ ଗୁଣ ଗୁଡ଼ିକ ନୁହଁ କି? ଆଉ ସମାଜ କେମିତି ଆଗେଇବ ଭାଇ? କେମିତି ଆଗେଇବ ମାନେ ମା ତ ସେଥିପାଇଁ ଆସିଥିଲେ, ନହେଲେ ତ ଆସିନଥାନ୍ତେ। ଏବେ ପର୍ଯ୍ୟନ୍ତ ଅସୁରକୁ କେବଳ କଣ୍ଟ୍ରୋଲ କରାଯାଉଥିଲା, ଅସୁର କୋଉଠି ମରା ହେଇଛି? ରାବଣ ଏବେ ଅଛି ନା ନାହିଁ? ପପୁଲେସନ ବଢେଇକି ଅଛି। କଂସ ଅଛି ନା ନାହିଁ? ପପୁଲେସନ ବଢ, କେବଳ ତାଙ୍କର ସେଇ ସମୟରେ ଶରୀରକୁ ମରା ହେଇଛି, ଯଦ୍ୱାରା କି କଣ୍ଟ୍ରୋଲ ହେଇଛି, ତାପରେ ପୁଣି ଥରେ ସେମାନେ ଆକ୍ଟିଭ ହେଇଛନ୍ତି। ଏବେ ପ୍ରଥମ ଥର ପାଇଁ ଅସୁର ଶକ୍ତି ମୂଳତଃ ନିଶ୍ଚିହ୍ନ ହବ, ତେଣୁ ବର୍ତ୍ତମାନ ହିଁ ସେଇ ସମୟଟା ଆସିଛି। ଏବେ ପର୍ଯ୍ୟନ୍ତ ତାକୁ କେବଳ କଣ୍ଟ୍ରୋଲ କରାଯାଇଛି, ପ୍ରକୃତରେ ମରା ହେଇଛି କୋଉଠି? ରାବଣ ମରିଛି କୋଉଠି? କଂସ କୋଉଠି ମରିଛି? କିଏ ବି କୋଉଠି ମରିଛି? ସମସ୍ତେ ଅଛନ୍ତି। ତେଣୁ ବର୍ତ୍ତମାନ ହିଁ ସବୁ କିଛିର ପରିବର୍ତ୍ତନର ସମୟ ଆସିଛି, ତେଣୁ ସେସବୁ ଜିନିଷ ଆମ ଭିତରେ ଭର୍ତ୍ତି ହେଇକି ଅଛି। ମାଙ୍କୁ ଯଦି ଆମେ ଗ୍ରହଣ କରିପାରିବା ଅତିମାନସ ଶକ୍ତି, ତାର ଏସବୁ ତା ପାଖରେ ଏସବୁ କିଛି ନାହିଁ। ଯେମିତି ସୂର୍ଯ୍ୟୋଦୟ ହେଲେ ଅନ୍ଧକାର ଯେତେ କିଟକିଟ ହେଇଥାଉ ନା କାହିଁକି, ସେ ସୂର୍ଯ୍ୟୋଦୟ ପାଇଁ କ'ଣ ଅସୁବିଧା? ସେ ସୂର୍ଯ୍ୟୋଦୟ ହେଇଗଲା ମାନେ ଅନ୍ଧକାର କିଟକିଟ କୁଆଡ଼େ ଉଡ଼ିକି ପଳେଇବ। ସେମିତି ଅତିମାନସ ସୂର୍ଯ୍ୟ ଆସିଛି, ଆମେ ଚିନ୍ତା କରିବାନି ଏତେ ଅନ୍ଧକାର ହେଲା କେମିତି କ'ଣ ହବ, ସେ ତା ପାଇଁ ଏଇଟା କିଛି ନାହିଁ। ଆମ ଆଡ଼ୁ ଆମେ କେତେ ଅତିମାନ ଶକ୍ତି ଉନ୍ମୁକ୍ତ ହେଇପାରିବା ସେଇଟା ଚେଷ୍ଟା କରିବା କଥା। ଆମର ଆଟେନସନଟା କେମିତି ହବ, ଏତେ ଲୋକ ଇଏ ଅଛନ୍ତି, ଆରେ ତମେ କ'ଣ କରୁଛ? ସବୁବେଳେ ଆମର ଚିନ୍ତାଟା ପୃଥିବୀ କେମିତି ଚେଞ୍ଜ ହବ, ଏତେ ଲୋକ ଖରାପ ଅଛନ୍ତି, ସେ କାମର ଦାୟିତ୍ୱ ଅତିମାନସ ନେଇଛି, ତା ପାଇଁ କିଛି ବଡ଼ କଥା ନାହିଁ। ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ଚିନ୍ତା କରିବାକୁ ପଡିବ ଯେ ସେ କେତେ ଅତିମାନସ ପ୍ରତି ଉନ୍ମୁକ୍ତ ହେଇପାରୁଛି। ହଁ ଭାଇ, ସେଇ କଥା ହଉଛି, ଆମେ ଯୋଉ ସାଧାରଣ ଏ ମାଙ୍କୁ ଜାଣିଥିବା ବ୍ୟକ୍ତି, ଭଲ ଧୋବ ଧାଉଳିଆ ଉପରକୁ ଦେଖାଯାଉଥିବା ପୁରା ଚରିତ୍ର, ଭଲ ଗୁଣ ଦର୍ଶନ ଭଳିଆ କୋଉ ମଧୁର କଥା କହିକି ମୋହି ପାରୁଥିବା ବ୍ୟକ୍ତି, ଆଉ
ରାଜନୈତିକ ସ୍ତରରେ ମଧ୍ୟ ମୁଁ ସେବା କରୁଛି ବୋଲି ତାର ଯୋଉ ଦିଗ ଗୁଡିକ ଅଛି ସେଥିରେ ମଧ୍ୟ ଅହଙ୍କାର ପ୍ରଦୃଷ୍ଟ ହେଉଛି, କିନ୍ତୁ ତା ଭିତରେ ଏତେ ପ୍ରକାର ଏତେ ଭଲ ଭାବରେ ମାନେ ଯୋଗୀ ସନ୍ନ୍ୟାସୀ ଭଳିଆ ପ୍ରଦର୍ଶନ କରୁଥିବା ବ୍ୟକ୍ତିମାନଙ୍କର ମଧ୍ୟ ଅଭାବ ନାହିଁ, ସେମାନଙ୍କ ମଧ୍ୟରେ ମଧ୍ୟ ଆମର ସାଧକମାନଙ୍କ ମଧ୍ୟରେ ମଧ୍ୟ ସେଗୁଡ଼ିକ ପରିସ୍ଫୁଟିତ ହେଉଛି ବେଳେବେଳେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଥରେ କହିଥିଲେ ସେ ବ୍ୟକ୍ତିମାନଙ୍କ ଭିତରେ ଯେ ସେମାନଙ୍କର ଦୋଷ କିଛି ନାହିଁ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଅଗ୍ରଗତି କରୁଛନ୍ତି ସତ, କିନ୍ତୁ ଭଲ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ସେ ପରଫେକ୍ସନ ଭାବରେ ସେ ଅଗ୍ରଗତି କରୁନାହାନ୍ତି, ତା ଭିତରେ ସେସବୁ ଲୁଚିକି ରହିଛି, ସେମାନେ ପରିଦୃଷ୍ଟ ଖାଲି କରୁଛନ୍ତି ମାତ୍ର, କିନ୍ତୁ ବହୁତ ତଳରେ ଅଛନ୍ତି। ଏଇଟା ଭାଇ ଟିକେ ବୁଝେ। ଏଇଟା ଯେଉଁମାନେ ସିନ୍ସିୟରଲି ସାଧନା କରୁଛନ୍ତି ସେମାନଙ୍କୁ ମା କହିଛନ୍ତି ତୋର ଦୋଷ ନାହିଁ, ତୁ ଚିନ୍ତା କରନା, ଏଇଟା ଗୋଟେ କଲେକ୍ଟିଭ ଲେଭେଲର ଫୋର୍ସଟା ଅଛି। ଆଉ ଯେଉଁମାନେ ଇନସିନ୍ସିୟର ଅଛନ୍ତି ସେମାନଙ୍କୁ ଏ କଥା ମା କେବେ ବି କହିନାହାନ୍ତି, ସେମାନେ ତ ବଡ ଖୁସି ହେଇଯିବେ, ଆଉ କିଛି ଚିନ୍ତା କରିବେନି, ସେମାନେ କହିବେ ହଁ ମୁଁ ତ ଦାୟୀ ନୁହଁ, ପୃଥିବୀ ଦାୟୀ, ପୃଥିବୀରେ ପୁରା ଚକ୍ରି ଅଛି, ଆଉ ମୁଁ ମୋର ଯାହା ଖରାପ କଲେ କ'ଣ ହେଲା ଅସୁବିଧା। ସେଇ ଦୁଇଟା ଦୁଇ ପ୍ରକାର କଥା କହିଛନ୍ତି, ଖାଲି ଗୋଟେ କଥାକୁ ଆମେ ଧରିଦେଲେ ଆମେ ନିଜକୁ ଠକି ପାରିବା ଆରାମରେ। ମା ଯେଉଁମାନେ ସିନ୍ସିୟର ଅଛନ୍ତି ସାଧକ ସେମାନଙ୍କୁ ସେମାନଙ୍କୁ ତାଙ୍କ ଭିତରେ ଯେଉଁ ଅସୁବିଧା ଆସିଛି ମାଆକୁ ଆସି ପଚାରୁଛନ୍ତି ମା ଏସବୁ ଅସୁବିଧା କ'ଣ ପାଇଁ ଆସୁଛି, ସେମାନଙ୍କୁ କୁହାଯାଇଛି ଯେ ସେଇଟା ତୋ ପାଇଁ ନୁହଁ, କାରଣ ତୁ ତୋ ଆଡୁ ବହୁତ ଠିକ ଭାବରେ ଚେଷ୍ଟା କରିକି ତୋ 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 କଣ୍ଟ୍ରିବ୍ୟୁସନଟା ଠିକ୍ କରିଛୁ, ସେଟା ଅନ୍ୟମାନଙ୍କ ପାଇଁ ଯେଉଁଟା ଅଛି, ଯେହେତୁ ତୁ କଲେକ୍ଟିଭ ଭିତରେ ରହିଛୁ ତେଣୁ ତା ପ୍ରଭାବରେ ତୁ ପଡ଼ୁଛୁ। କିନ୍ତୁ ଯେଉଁମାନେ ସିନ୍ସିୟରଲି କାମ କରୁନଥିବେ ସେମାନଙ୍କୁ ଯଦି କୁହାଯିବ ତୁ ନାଇଁ ରେ ବାବୁ ଅନ୍ୟମାନେ ସେଥିପାଇଁ ଦାୟୀ, ସେ ବଡ଼ ଖୁସି ହେଇଯିବ, କାଲିଠୁ ଡବଲ କରିଦେବ ମାନେ ଇନସିନ୍ସିୟର କାମ। ତେଣୁ ଦୁଇ ପ୍ରକାର କଥା, ସିନ୍ସିୟର ଲୋକମାନଙ୍କ ପାଇଁ ମା ଗୋଟେ ପ୍ରକାର କଥା କହନ୍ତି, ଇନସିନ୍ସିୟର ଲୋକମାନଙ୍କ ପାଇଁ ଆଉ ଗୋଟେ ପ୍ରକାର କଥା କହନ୍ତି। ତେଣୁ ମାଙ୍କ ପାଖରେ ସରେଣ୍ଡର କରିକି ଯଦି ଆମେ ସବୁକିଛିକୁ ଅଗ୍ରଗତି କରିବା ପାଇଁ ସମସ୍ତଙ୍କ ସହିତ ବାରମ୍ବାର କନେକ୍ସନ୍ କରିବା, ସେଇଥିପାଇଁ ପ୍ରଶ୍ନ ଉଠୁଥିଲା କ'ଣ, ଏଇ ଯୋଉ ନବଯାତନା ରଥ ଚେତନା ରଥ ସବୁ କଲେ ଶହ ଶହ ହଜାର ହଜାର ପାଠଚକ୍ର ଖୋଲିଲେ ଠିକ ଅଛି, ମାଆଙ୍କର ମେସେଜ ଯାଇ ପହଞ୍ଚିଲା, ମାଆଙ୍କର ଫଟୋ ରହିଲା ସମସ୍ତଙ୍କ ଘରେ, ଜାଣିନଥିଲେ ଜାଣିଲେ, କିନ୍ତୁ ଆମେ ମାଆଙ୍କ ଉପରେ ଭରସା ରଖିବା କଥା, ସେଇ ଥରେ ପାଠଚକ୍ର ଖୋଲିଦେଲେ ଆଉ ଏପର୍ଯ୍ୟନ୍ତ ସେମାନଙ୍କ ଘରେ ଆଉ ପାଦ ବି ପଡ଼ୁନାହିଁ। ସେଇ କଥା ମୁଁ କହେ, ଯଦି ଆମେ କମ୍ ପାଠଚକ୍ର ଖୋଲିବା, କମ୍ ଲୋକଙ୍କ ପାଖକୁ ଯିବା ବି ଆମେ ଭରସା ରଖିଥିବା କଥା, ସେ ସମସ୍ତଙ୍କ ପାଖକୁ ତ ଯାଇପାରୁନୁ, ସେଇ କିଛି ଲୋକଙ୍କ ଭିତରେ ଆମେ ଦେଖିକି ତାଙ୍କୁ ଟଚ୍ କରିବା ନିହାତି ଆବଶ୍ୟକତା ଅଛି ବାରମ୍ବାର, ଏଇଆ ନା ଭାଇ? ନାଇଁ କଣ ହଉଛି କି ଯିଏ ଯୋଉ ପ୍ରେରଣାରେ ଅଛି ତାକୁ ସେଥିରେ ପ୍ରାକ୍ଟିକାଲ ଲାଗିବ, ସେମାନଙ୍କୁ ସେଇଟା ପ୍ରାକ୍ଟିକାଲ ଲାଗୁଛି, ଆମକୁ ଏଇଟା ପ୍ରାକ୍ଟିକାଲ ଲାଗୁଛି, ସିନ୍ସିୟରଲି ଯଦି କରୁଛନ୍ତି ସେ ଥରର ପ୍ରଭାବ ମଧ୍ୟ ତାଙ୍କ ଭିତରେ ରହିବ, ତେଣୁ ଆମେ ତାଙ୍କୁ ଆଡଭାଇସ୍ ଯାଇକି ଦେବାନି ଯେ ତମେ କାହିଁକି ଥରେ କରୁଛ ବାରମ୍ବାର କରୁନ, ସେଯାକ ଆମ କାମ ନୁହଁ, ସେମାନେ ଆମ କଥାକୁ ବୁଝିପାରିବେନି, ଆମକୁ ରିଆକ୍ଟ କରିବେ ସେମାନେ, ସେଥିରେ ଆମର ସମୟ ନଷ୍ଟ ହବ। ସେମାନେ ଯଦି କରୁଛନ୍ତି କିଛି କରନ୍ତୁ, ଆମେ ଆମେ ସେଥିରେ କାହିଁକି, କିଏ ନ କରିବା ଲୋକ ଯୋଉ ଘରେ ବସିଛନ୍ତି ତାଙ୍କୁ କ'ଣ କହୁଛୁ କି, କିଛି କହୁନୁ, ସେମାନେ ଅନ୍ତତଃ କିଛି କରୁଛନ୍ତି। ମୋତେ ମୋର ମନେ ପଡ଼ୁଛି ଆଶ୍ରମରେ ମନୋଜ ଦାସ ଛିଡ଼ା ହେଇଛନ୍ତି, ଜଣେ ତାଙ୍କ ସହିତ କଥା ହଉଛନ୍ତି, ଓଡ଼ିଶାରେ ଜଣେ ଫେମସ କଣ୍ଟ୍ରାକ୍ଟର କଥା ହଉଛନ୍ତି, ସେ କଥା ହେଲା ପରେ ସେଇ କଣ୍ଟ୍ରାକ୍ଟର ଚାଲିଗଲେ, ଚାଲିଗଲା ପରେ ଆଉ ଜଣେ ଆସି କହୁଛନ୍ତି ଆପଣ ଜାଣିଛନ୍ତି ଏ ମହାଶୟ ଓଡ଼ିଶାରେ ବହୁତ କରପ୍ସନ୍ କରୁଛନ୍ତି, ଆଉ ଏଠି ଆସିକିରି ଦେଖିଲା ବେଳେ ପଳେଇ ଆସୁଛନ୍ତି ଆଶ୍ରମକୁ ଦର୍ଶନ ଦିବସ ବୋଲି। ମନୋଜ ଦାସ ଏଠି ସେ କଥାଟି କହିଲେ ଯେ ତାଙ୍କ ଭଳି କରପ୍ଟ କରିବା ଲୋକ ଓଡ଼ିଶାରେ ଇଏ ଜଣେ ନା ଆଉ କେତେ ଜଣ ଅଛନ୍ତି, ନା ବହୁତ ଜଣ ଅଛନ୍ତି, କେତେ ଜଣ ଆଶ୍ରମକୁ ଆସିପାରୁଛନ୍ତି, ସେଟା ପଜିଟିଭଲି ସେ କହିଲେ, ବୁଝିପାରିଲେ? ସବୁ ଜିନିଷରେ ଗୋଟେ ପଜିଟିଭ ଜିନିଷ ଅଛି, ନେଗେଟିଭ ଜିନିଷଟା କେତେବେଳେ କୁହାଯିବ, ଯେତେବେଳେ ତାର ତମ ଉପରେ ବିଶ୍ୱାସ ଆସିଛି, ତମେ ତାକୁ ଗାଇଡ କରିବାକୁ ଚାହୁଁଛ, ସେତେବେଳେ ତାକୁ ତା ଭିତରେ ଗୋଟେ ଜଲ୍ଟ କ୍ରିଏଟ କରିବା ପାଇଁ କୁହାଯିବ, ମାନେ ତମ କଥା ଉପରେ ଯାହାର ବିଶ୍ୱାସ ଆସିଗଲା, କଥାରେ ସେ ବୁଝିପାରିଲା ଯେ ଇଏ ମୋର ଭଲ ପାଇଁ କହୁଛି, ମୋ ମୋର ସଦିଚ୍ଛା ବନ୍ଧୁ ଇଏ ମାନେ ଇଏ ସଦିଚ୍ଛା ୟା ଭିତରେ ରହିଛି ମୋ ଭଲ ପାଇଁ କହୁଛି, ସେମାନେ ସବୁ କହିଲେ ତାର ତା ଭିତରେ ଗୋଟେ ଚେତନାର ଗୋଟେ ଜଲ୍ଟ କ୍ରିଏଟ ହବ, ତମେ ଯାଇକି ସେମାନଙ୍କୁ କହିବ ଯାହା ସହିତ ତମର ସମ୍ପର୍କ ହିଁ ନାହିଁ,
ମାନେ ଓଲଟା ପ୍ରଭାବ ହିଁ ପଡିବ, ତମ ଉପରେ ପଡିବ, ତାଙ୍କ ଉପରେ ପଡିବ। ତମେ ଅନ୍ୟ କାମ ଛାଡ଼ିକି ତାଙ୍କୁ ଯାଇ କହିବାର କଣ ପାଇଁ ସମୟ ନଷ୍ଟ କରୁଛ? ତମେ ଅନ୍ତତଃ ସେ ତମେ ଯୋଉଟା ଭାବୁଛ 4-5 ଜଣ ପାଖକୁ ଯିବା କଥା, ଯାଇ କରୁନ। ଯେତେ ଅତୀତରେ ଯେ ଆମେ କେତେ ସବୁ ସାଧୁ ସନ୍ଥ ମହାପୁରୁଷ ଆସିଛନ୍ତି, ଯୋଉ ଗୋଟେ ଗୋଟେ ସବୁ ଧର୍ମରେ ଯୋଉ ପରିଣତ ହେଇଛି ଗୁଡାଏ ଜିନିଷ କୁହାଯାଉଛି, ଯାହାଫଳରେ କି ସେଟା ଟୁ ସ୍ପିରିଚୁଆଲ ନ ହେଇକିରି ସେ ଅଧା ହେଇକିରି ରହିଛି ବା ଅଳ୍ପ କିଛି ସାହାଯ୍ୟ କରିଛି ସ୍ପିରିଚୁଆଲ ଦିଅ ଯିବା ପାଇଁ। କେତେ ଜଣ କୁହନ୍ତି ବା କହନ୍ତି ତମେ ଏୟା କରୁଛ ସେୟା କରୁଛ, ଯେମିତି ଶ୍ରୀଅରବିନ୍ଦଙ୍କ ଯୋଗକୁ ଧର୍ମରେ ପରିଣତ କରିଦେବାକୁ ଯାଉଛ, ଇଏ କରୁଛ ସେ କରୁଛ ଏମିତି କହୁଛନ୍ତି। ମୋର କିନ୍ତୁ ଷ୍ଟ୍ରଙ୍ଗ କନଭିକ୍ସନ୍ ଯେ ଶ୍ରୀଅରବିନ୍ଦ ଯୋଗ କେବେ ବି ଧର୍ମରେ ପରିଣତ ହେବ ନାହିଁ, ଯେହେତୁ ଅତିମାନ ଶକ୍ତି ଆସିଛି ସେ ଆଉ ଧର୍ମରେ ପରିଣତ କରି ଟ୍ରୁ ଯୋଉଟା ସ୍ପିରିଚୁଆଲିଟି ଦିଗରେ ଆଗେଇ ଚାଲିବ ବା କେବେ ବି ହେଇପାରିବ ନାହିଁ। ଏ କଥାଟା କେତେ ଦୂର ଯଥାର୍ଥ? ଏଇଟା ତ ପୁରା ସତ, କାହିଁକି ନା ଅତିମାନ ଶକ୍ତି କରେଇ ଦବନି, କିନ୍ତୁ ଆମେ ନିଜ କଥା ବି ଦେଖିବାକୁ ପଡିବ। ଏବେ ଯେମିତି ମୁଁ ଯାଇଥିଲି ଗୁଜୁରାଟ, ଗୁଜୁରାଟରେ ସେମାନେ କହିଲେ ଓଡ଼ିଶାରେ ବହୁତ କାମ ହଉଛି କିନ୍ତୁ ଧାର୍ମିକତା ଭର୍ତ୍ତି ଯାଉଛି, ସେମାନଙ୍କର ଆଧ୍ୟାତ୍ମିକତା ମୋଟେ ରହୁନି ବୋଲି ସେମାନେ ମତେ କହିଲେ। ମୁଁ କହିଲି ଆପଣ ଆପଣଙ୍କୁ ଯେ ଏଇଠି ସବୁ କିଛି କରୁନାହାନ୍ତି, ଆପଣ କଣ ଆଧ୍ୟାତ୍ମିକ ସ୍ତରକୁ ଉଠିଗଲେଣି? କହିଲେ ହଁ ଆମେ ତ ଯୋଗ କରୁଛୁ, ଏପଟେ ଧାର୍ମିକତା ଏମିତିଆ କରୁନୁ, ଗୋଟେ ଭଲ ପ୍ରେରଣା ଆସିଲେ କରୁଛୁ। ମୁଁ କହିଲି ଆପଣଙ୍କ ଘରେ ଏ ଶ୍ରାଦ୍ଧ ବ୍ରତ ସବୁ କରୁଛନ୍ତି ନା ନାହିଁ? ନା କରୁଛୁ, ଆଉ କୋଉଠୁ ମୁକ୍ତ ହେଲେ? ସେଟା ତ ଆପଣଙ୍କ ଚେତନାରେ ରହିଛି, ଯେତେବେଳେ ସମସ୍ତ ଚେତନାରେ ସମସ୍ତେ ଆରମ୍ଭ କରିବେ ସେଟା ଆଉ ଟିକେ ପାୱାରଫୁଲି କାମ କରିବ, ତେଣୁ ସମସ୍ତ ଚେତନାରେ ମଧ୍ୟ ସେସବୁ ଆସିବ, ଯାହା ଭିତରେ ଅଛି ତାହା ଆସିବ। ବ୍ୟକ୍ତିଗତ ସ୍ତରରେ ତ ଆପଣଙ୍କର ଆସୁଛି, ଆପଣମାନେ ଯେତେବେଳେ ଏକଜୁଟ ହେବେ ଓଡ଼ିଶା ଭଳିଆ ସେତେବେଳେ ଯୋଉ ଆହୁରି ଶକ୍ତିଶାଳୀ ଭାବରେ ପୁରା ସମସ୍ତଙ୍କ ଭିତରେ ଆସିବ, ତାପରେ ସେଇ ଜିନିଷକୁ ଅତିକ୍ରମ କରିବା ପାଇଁ ତାଙ୍କ ଭିତରେ ହିଁ ଗୋଟେ ବ୍ୟାକୁଳତା ଆସିବ। ଆରେ ଆମେ କଣ କରୁଛୁ, ଆମେ ମାଙ୍କ କାମ କରିବାକୁ ଆସିଛୁ, ଦେଖିଲା ବେଳକୁ ସେ ପୁରୁଣା ଜିନିଷକୁ ପୁଣି ଥରେ ପୁନରାବୃତ୍ତି କରୁଛୁ କିମ୍ବା କଣ କରୁଛୁ, ତାଙ୍କ ଭିତରେ ଗୋଟେ ଇଏ ଆସିବ। ସମସ୍ତଙ୍କ ଭିତରେ ନ ଆସିଲେ ବି କିଛି ଜଣଙ୍କ ଭିତରେ ଆସିବ, ଯୋଉମାନେ କି ଅନ୍ୟମାନଙ୍କୁ ପ୍ରେରଣା ଦେବେ, ପ୍ରେରଣା ଦେଇକି ସେ ପୁରୁଣା ଜିନିଷକୁ ଭାଙ୍ଗିବେ। ଏଇଭଳିଆ ପ୍ରୋସେସରେ ହିଁ ଆମେ ଆଗେ ଯାଉଛୁ।